ଆମ୍ବେଦକରଙ୍କୁ ନିଳୁଆ ନିଳୁଆ କହୁଥିବା ବ୍ୟକ୍ତି ତପି ମିଶ୍ରକୁ ସନାତନୀ ଯୋଦ୍ଧା ଆଉ ହିନ୍ଦୁ ଯୋଦ୍ଧା ବୋଲି ମାନି ନିଅନ୍ତି, ଯିଏ ମେସେଜରେ ଝିଅମାନଙ୍କୁ କୁହେ ଆସ ମୋ ପାଖରେ ଶୋଇବ। ସେଇମାନଙ୍କୁ ଏଇମାନେ ଉପରେ ରଖନ୍ତି। ଯେମିତି ବାବାମାନଙ୍କର ପରିଚୟ ଭାରତରେ ଅଛି ଯେ ଝିଅମାନଙ୍କୁ ବେଡ଼ ଉପରକୁ ନିମନ୍ତ୍ରଣ କରିବା, ସେମିତି ତପି ମିଶ୍ରର କାମ ଯେଉଁ କହନ୍ତିନି ଜିଗଲ ବୟ ବେପାରୀ ଗୋଟେ, ତ ଲୋକମାନେ ତାକୁ ହିଁ ଧର୍ମଯୋଦ୍ଧା ମାନି ଯାଆନ୍ତି ଏବଂ ହିନ୍ଦୁ ଧର୍ମରକ୍ଷକ ବୋଲି କହନ୍ତି। ତପି ଆଗରେ ତମେ କେହି କିଛି ନୁହଁ। ମୁଁ କହିବାକୁ ରଖେ ଆଜି ଭାରତବର୍ଷ ଯଦି ଏମିତି ପରିସ୍ଥିତି ହୁଏ କେବଳ ଏଇମାନଙ୍କ ଯୋଗୁଁ, କିଛି ପାଗଳା ଅନ୍ଧଭକ୍ତି ଲୋକଙ୍କ ଯୋଗୁଁ। ଦେଖନ୍ତିନି ସେ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, ସେ ଲୋକଙ୍କର ଚରିତ୍ର କ'ଣ। ସେ ଲୋକ ଅତୀତରେ ଜେଲ୍ ଯାଇଛି, ଶିବତାଣ୍ଡବ କପି କରି ପୁଣି ଢେଙ୍କାନାଳ ଜିଲ୍ଲାକୁ ଭାଇମାନଙ୍କୁ ଆମର ଗାଳି କରିଛି, ଢେଙ୍କାନାଳ ଜିଲ୍ଲାକୁ ଗାଳି କରିଛି। ବିଭିନ୍ନ ବିବାଦରେ ରହିଥିବା ବ୍ୟକ୍ତି ଆଉ ମୋବାଇଲ ଯୋଗେ ସେକ୍ସୁଆଲ କରିବା ପାଇଁ ବା ସେକ୍ସ କରିବା ପାଇଁ ନିମନ୍ତ୍ରଣ କରୁଥିବା ଝିଅମାନଙ୍କୁ ଧର୍ମଯୋଦ୍ଧା ଯେଉଁମାନେ ଏଗୁଡ଼ାକ କୁହନ୍ତି ନା, ସେ ଶଳା ମାନଙ୍କର ଯେଉଁ କହନ୍ତିନି ଅନ୍ଧଭକ୍ତି, ଭକ୍ତି ତ ଭକ୍ତି, ଅନ୍ଧଭକ୍ତି ଆଉ ତାପରେ ମୂର୍ଖ। ଆଖରିକାର ଲାଷ୍ଟକୁ ବାବା ସାହେବ ନୀଳ ଗାମୁଛା ତପି ମିଶ୍ର ବୋପା ତା ବୋପା ମୁଣ୍ଡ ନଇଛନ୍ତି। ସିଏ କ'ଣ ନେଳିଆ ଗାମୁଛା ଧରିକି ବୁଲିଲନି? ଆରେ ତମକୁ ଭାଇ ବି ଚାଲୁ ନେଳିଆ ଭାଇମାନଙ୍କୁ ନେଳିଆ ଗାମୁଛା ପ୍ରତୀକ ରହିଛି ଆଉ ରହିବ, ଧରିକି ବୁଲ, କାମରେ ଲାଗିବ ତମର, ବ୍ୟସ୍ତରେ କିଛି ନାହିଁ। ଭାଇ ଜିଗଲ ବୟର ଆରୋପ ଜଣଙ୍କ ଉପରେ ଲାଗିବା, ଜିଗଲ ବୟର ଆରୋପ ଜଣଙ୍କ ଉପରେ ଲାଗିବା ଅର୍ଥ ଆପଣ ଜାଣିପାରୁଛନ୍ତି? ପୁରୁଷ ବେଶ୍ୟା, ଓଡ଼ିଆରେ ତାକୁ କୁହନ୍ତି ପୁରୁଷ ବେଶ୍ୟା। ଆଉ ପୁରୁଷ ବେଶ୍ୟା କରୁଥିବା ବ୍ୟକ୍ତିକୁ ଧର୍ମଯୋଦ୍ଧା କହିବା ଏବଂ ତାକୁ ବାଘ ବୋଲି କହିବା, ଯେଉଁ ଶଳା ମୂର୍ଖମାନେ କୁହନ୍ତି ତାଙ୍କୁ ଆଖିରେ ତାଙ୍କର କଳାପଟି ଆଉ ସେମାନଙ୍କୁ ଅନ୍ଧଭକ୍ତ କହିବା ନିହାତି ଦରକାର। କାହିଁକିନା ଭକ୍ତି ତ ଭକ୍ତି, ଏମିତି ଅନ୍ଧଭକ୍ତି ଟୋଟାଲ କରନି।